ହଁ ଦର୍ଶକ ବନ୍ଧୁ, ଗହଣା କ୍ରେତାଙ୍କ ପାଇଁ ଆସିଲା ଖୁସି ଖବର। ପାର୍ବଣ ଋତୁରେ ଶସ୍ତା ହେଲା ସୁନା। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା ଏବଂ ଜାଣିନେବା ପାର୍ବଣ ଋତୁରେ କେତେ ଖସିଛି ଆଜି ସୁନା ଦର ଗତକାଲି ତୁଳନାରେ। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଗୋଟେ ଛୋଟ ଲାଇକ୍ ଟିକ ନିଅନ୍ତୁ, ଲାଇକ୍ ନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଏମିତି ଦେଶ ବିଦେଶର ଅପଡେଟ୍ ସହିତ ଏମିତି ସୁନା ଦର ଉପରେ ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ସୁନା କିଣିବା ପୂର୍ବରୁ ଜାଣନ୍ତୁ ସୁନାର ମୂଲ୍ୟ। ଭୁବନେଶ୍ୱର ପରିବର୍ତ୍ତନ ହେଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦରରେ ଆପଣ ଦେଖୁଛନ୍ତି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 45,950 ଟଙ୍କା ରହିଥିବା ବେଳେ, ସେମିତି 24 କ୍ୟାରେଟ୍ ସୁନା, ଯେଉଁଟା ଆମେ ଶୁଦ୍ଧ ସୁନା କହୁଛନ୍ତି, 10 ଗ୍ରାମ ପିଛା 59,130 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଗହଣା କିଣୁଛନ୍ତି, ତାହେଲେ 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦର ଆସନ୍ତୁ ନଜର ପକାଇବା। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 45,950 ଟଙ୍କା ରହିଥିବା ବେଳେ, ସେମିତି 50,130 ଟଙ୍କା ରହିଛି ଶୁଦ୍ଧ ସୁନାର ମୂଲ୍ୟ। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଆସିଛି ଗତକାଲି ତୁଳନାରେ। ଯଦି ମୁମ୍ବାଇ ସହରରେ ଆପଣ ଗହଣା କିଣୁଛନ୍ତି, ତାହେଲେ 22 କ୍ୟାରେଟ୍ ସୁନା କିମ୍ବା 24 କ୍ୟାରେଟ୍ ସୁନା, ତାହେଲେ 45,950 ଟଙ୍କା ରହିଛି 22 କ୍ୟାରେଟ୍ ସୁନା ଦର, ସେମିତି 50,148 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ଦର ବୋଲି ରେକର୍ଡ ହୋଇଛି। ସେମିତି ନୂଆଦିଲ୍ଲୀରେ ଯଦି ଆପଣ ଗହଣା କିଣୁଛନ୍ତି, ସେମିତି 24 କ୍ୟାରେଟ୍ ସୁନା ଦର 46,100 ଟଙ୍କା ରହିଥିବା ବେଳେ, ସେମିତି 50,280 ଟଙ୍କା ରହିଛି ଶୁଦ୍ଧ ସୁନାର ମୂଲ୍ୟ। ସେମିତି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦର 46,400 ଟଙ୍କା ରହିଥିବା ବେଳେ, 24 କ୍ୟାରେଟ୍ ସୁନା ଦର ଶୁଦ୍ଧ ସୁନାର ମୂଲ୍ୟ 50,620 ଟଙ୍କା ରହିଛି ବୋଲି ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଗହଣା ଦରରେ ପରିବର୍ତ୍ତନ ଆସିଛି ପାର୍ବଣ ଋତୁରେ। 45,950 ଟଙ୍କା ରହିଥିବା ବେଳେ 50,130 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ଦର। ସେହିପରି ଆଜି ରୂପା ଦରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆଜି ରୂପା ଦରରେ କିଲୋଗ୍ରାମ ପ୍ରତି 45,700 ଟଙ୍କା ରହିଛି ବୋଲି ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପାର୍ବଣ ଋତୁରେ ଗହଣା କିଣୁଛନ୍ତି, ଏହିସବୁ ସହରମାନଙ୍କରେ ଏହି ରେଟ୍ରେ ସୁଲଭ ମୂଲ୍ୟରେ ମଧ୍ୟ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଦରକୁ ନେଇ ଅପଡେଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଆଶା କରୁଛି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ ଟିକ ନିଅନ୍ତୁ, ଲାଇକ୍ କରିବା ସହିତ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡେଟ୍ ସବୁ ସମୟରେ ଏହି ଚ୍ୟାନେଲ ମାଧ୍ୟମରେ ପାଇବା ସହିତ ସୁନା ଦର ଉପରେ ଅପଡେଟ୍ ମଧ୍ୟ ପ୍ରତ୍ୟେକ ଦିନ ପାଇପାରିବେ।